କଟକ ସଦର ବିଶାଳାପଡ଼ାର ଇଷ୍ଟଦେବ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ପ୍ରଭୁ ଶ୍ରୀ ହନୁମାନଙ୍କର 12ତମ ଜନ୍ମବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଦୀର୍ଘ 4 ଦିନ ଠାରୁ ଆରମ୍ଭ ହୋଇ ଏହି ବିଶ୍ୱ ମହାଯଜ୍ଞ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସମାପନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱବାସୀ ଭୟଙ୍କର ମହାମାରୀ କରୋନାର ଶିକାର ହେଉଥିବା ବେଳେ ଏହି ବିଶାଳାପଡ଼ା ଗ୍ରାମବାସୀମାନେ ପ୍ରଭୁ ଶ୍ରୀ ଗ୍ରାମେଶ୍ୱର ଓ ପ୍ରଭୁ ଶ୍ରୀ ସଙ୍କଟମୋଚନଙ୍କ ପାଖରେ ସାରା ବିଶ୍ୱକୁ ଏହି ମହାମାରୀରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିବା ସହ ବିଶ୍ୱବାସୀଙ୍କର ମଙ୍ଗଳ କାମନା ମଧ୍ୟ କରାଯାଇଥିଲା। ପୂର୍ଣ୍ଣାହୁତି ପରେ ଭୁବନେଶ୍ୱରର ସାଂସ୍କୃତିକ ଅନୁଷ୍ଠାନ ଭଜନ ଭକ୍ତ ତରଙ୍ଗ ଓଡ଼ିଶାର ଶ୍ରେଷ୍ଠ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତି, ଶ୍ରୀ ରବୀନ୍ଦ୍ର ମହାପାତ୍ର, ଶ୍ରୀ ବିକ୍ରମ ମହାନ୍ତି, ଶ୍ରୀ ଅନିଲ ପଣ୍ଡା, ଶ୍ରୀ ଦୀପକ କୁମାର, ମାମୁନ ଓ ଉପସିତା ପଣ୍ଡା ଭଜନ ପରିବେଷଣ କରିଥିଲେ। ଅବଶେଷରେ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ଶ୍ରୀ ଗ୍ରାମେଶ୍ୱର ମହାଦେବ ବିଶ୍ୱାପଡ଼ା କଟକ ସଦରର ପୂଜା ଶିବ ଶିବକର ଶାନ୍ତଂ ଲୋକନାଙ୍କେ ବର୍ଦ୍ଧନ ଶିବ ମେଘ ପଦ ନୀତିକାରାୟଣ ମହାଦେବଙ୍କର ବିଶ୍ୱଶାନ୍ତି ମହାଦେବ କାହିଁକି କରୁଛନ୍ତି, କ'ଣ ଲାଗି କରୁଛନ୍ତି ଟିକେ? ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ସଙ୍କଟମୋଚନ ଜୟବୀର ହନୁମାନଙ୍କର 12ତମ 12 ବର୍ଷ ହେଲା ଏଠାରେ ଅନୁଷ୍ଠିତ ହୋଇଯାଇଛନ୍ତି। ଅନୁଷ୍ଠିତ ହେବା ସହିତ ଏଠାରେ ଆମର ତାଙ୍କର ଜନ୍ମବାର୍ଷିକ ହନୁମାନ ମହାଦେବଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଏହି ଜନ୍ମବାର୍ଷିକ ଉତ୍ସବ ମହାଯଜ୍ଞ ଆଜି ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ବିଶାଳପଡ଼ା ଗ୍ରାମବାସୀଙ୍କ ତରଫରୁ ପାଳନ କରାଯାଉଅଛି। ବର୍ତ୍ତମାନ ଚାଲିଛି ବିଶ୍ୱବ୍ୟାପୀ ମହାମାରୀ କରୋନା, କ'ଣ ମାଗିବେ ଆପଣ ଠାକୁରଙ୍କୁ? ବିଶ୍ୱର ମଙ୍ଗଳ କାମନାର୍ଥେ, ଗ୍ରାମର ମଙ୍ଗଳ କାମନାର୍ଥେ, ଦାତା ବକ୍ତା ଉଦ୍ୟୋକ୍ତା ଉଦ୍ୟୋଗୀ ସହଯୋଗୀ ଆବାଳ ବୃଦ୍ଧ ବନିତା ଜନାନ ସର୍ବମଙ୍ଗଳ କାମନାର୍ଥେ, ସର୍ବରୋଗ ସର୍ବଶୋକ ସର୍ବଦୁଃଖ ସର୍ବକ୍ଲେଶ ସର୍ବବାଧା ନିବାରଣାର୍ଥେ, ସର୍ବଗ୍ରହ ଚିଷ୍ଟ ଖଣ୍ଡନ ନିମନ୍ତେ ବିଶ୍ୱକୁ କବଳିତ କରିଥିବା ମହାମାରୀ କରୋନା ମହାମାରୀରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଏହା ଶ୍ରୀ ଶ୍ରୀ ଅକର୍ମ କର୍ମ ଗାୟକ ମହାମୃତ୍ୟୁଞ୍ଜୟ ମହାଯୋଗୀ ମହେଶ୍ୱର ବାବା ଗ୍ରାମେଶ୍ୱର ସଙ୍କଟ ମୋଚନ ଜୟବୀର ହନୁମାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରି ତାଙ୍କ ଚରଣ ଆରବିନ୍ଦେ ଅଭୟ ପାଦ ପଦ୍ମେ ଅନନ୍ତ କୋଟି ପ୍ରଣିପାତ ସହିତ ଶରଣ ପଶୁଅଛି। ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ମୁନ୍ନରିକାକ୍ଷ ମଙ୍ଗଳଂ ଗରୁଡଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ ଓଂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରୁଣଂ ବନ୍ଦେ ପାନ୍ନଗଭୂଷଣ ମୃଗଧରଂ ବନ୍ଦେ ପଦ୍ମନାପତି ବନ୍ଦେ ସୂର୍ଯ୍ୟ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଶଙ୍କରଂ ହରି ଓଂ ନମଃ ଶିବାୟ ଅକର୍ମ କର୍ମଦାୟକ ବାବା ଗ୍ରାମେଶ୍ୱର ମହାରୁଦ୍ରାୟ ନମଃ ନମଃ। ଏହା ପୁରାତନ ପୀଠ, ଏହାର ଆମର ପୁରୁଷମାନଙ୍କ ଦ୍ୱାରା ଯାହା ଶୁଣିଅଛୁ, ଏହା କଳାପାହାଡ଼ ଭାଙ୍ଗିଥିଲା, ଏହା କେବେ ନିର୍ମାଣ କରାଯାଇଥିଲା ଆଉ କିଏ ନିର୍ମାଣ କରିଥିଲା କହିପାରିବୁ ନାହିଁ। ତତ୍ସହିତ ଆମର ଏହି ଚତୁର୍ପାର୍ଶ୍ୱ ଗାଁର ପ୍ରସିଦ୍ଧ ଇଷ୍ଟଦେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଚତୁର୍ପାର୍ଶ୍ୱ ଗ୍ରାମ ଭିତରେ ଯାହାର ମୁଖ୍ୟ ଠାକୁର କହିଲେ ଅରଡ଼, ଧାନରପଡ଼ା, ନାଗବାଲି, ଖଣ୍ଡେଇତା, ସହିନ୍ଦା, ନଛିପୁର, ଆମଣ, ଶାସଳ, ବିଶ୍ୱାଳପଡ଼ା, ମୈଧରପଡ଼ା, ଓଡ଼ାଳିଆ, ଖଲର୍ଦା, ଉଷୁମା, ଏ ଚତୁର୍ପାର୍ଶ୍ୱ ଚାମରପଡ଼ା, ଏ ଚତୁର୍ପାର୍ଶ୍ୱର ସମାଗମ ଏଠାରେ ପ୍ରତ୍ୟେକ ପୁନେଇ ପର୍ବରେ ହୁଏ। ଏହା ମହାସମାରୋହରେ ପାଳିତ କରାଯାଏ। ଆମ ସେବକ ମଧ୍ୟରୁ ସମସ୍ତଙ୍କୁ ଆମର ଭକ୍ତଗଣଙ୍କୁ ସୁବିଧା ପ୍ରଦାନ କରାଯାଇଥିବାରୁ ଏବଂ ସବୁ ଅକ୍ଲେଶ ଅକର୍ମ କର୍ମଦାୟକ ବାବା ଗ୍ରାମେଶ୍ୱର ଖଣ୍ଡନ କରି ମନବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ଆମର କଟକ ମହାନଗରୀ ଯାହାକୁ କହୁଛନ୍ତି କଟକ ଆଉ ଭୁବନେଶ୍ୱର, ତତ୍ସହିତ କଟକ ଆଉ ଭୁବନେଶ୍ୱର ମଧ୍ୟ ଲୋକଙ୍କର ସମାଗମ ହୁଏ। ଆମର ନିଆଳିସ ଆଉ ଗୋବିନ୍ଦପୁର ଚତୁର୍ପାଶ୍ୱରୁ ଆମର ଓଡ଼ିଶାରୁ ପ୍ରାୟ ଏଠାରେ ପଦାର୍ପଣ କରିଅଛନ୍ତି। ମୋ ଅନୁଭୂତିରେ ବିଭିନ୍ନ ଏଇ ରାମେଶ୍ୱର ବାବାଙ୍କ
ବହୁତ କୃପା ଲାଭ କରିଛନ୍ତି। ଅସାଧ୍ୟ କାମ ମଧ୍ୟ ଯାହା ବାବାଙ୍କ ଦ୍ୱାରା ସାଧନ ଲାଭ କରିଛନ୍ତି ଭକ୍ତଗଣ ମାନେ। ଆଉ ସେଇ ଭକ୍ତଗଣ ମଧ୍ୟରେ ମୁଁ ଜଣେ ପୂଜକ ହିସାବରେ। ଆଉ ଏହିପରି କିମ୍ବଦନ୍ତୀ କହିଲେ ଅତି କମରେ ମୋର 20 କଥା କହିବି, 20 ଜଣଙ୍କର ଅତି କମରେ ସଂକ୍ଷେପ। ଆମର ଧାନପଡ଼ା ନିବାସୀ ଆମର ରାମଚନ୍ଦ୍ର ସାହୁ ବା ତାଙ୍କ ପୁଅ ଭାସ୍କର ସାହୁ ଅସାଧ୍ୟ, ଯାହାକି ପାରାଲିସିସ୍ରେ ଅସାଧ୍ୟ ରୋଗରେ ଥିଲେ, ସିଏ ଯେଉଁ ଜଳାଶାୟୀ ଆଉ ରୁଦ୍ରାଭିଷେକ କଲେ ସେଦିନ ସିଏ ଏଇଠାରେ ଝାଡ଼ା ପରିସ୍ରା ହୋଇଗଲେ, ସିଏ ଚିହ୍ନି ପାରୁନଥିଲେ, କଟକ ମେଡ଼ିକାଲ ଫେରାଇ ଦେଇଥିଲା। ସିଏ ଏଠାରେ କରିଲା ପରେ ସିଏ ଆରୋଗ୍ୟ ଲାଭ କରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ଧୂପକାଠି ନେଇକି ଆସିଛନ୍ତି। ତାଙ୍କର ଏହି ମନ୍ଦିର ଠାରୁ ଘର 4 କିଲୋମିଟର ହେବ, ଯାହାକି ତା ସହିତ ଆରୋଗ୍ୟ ଲାଭ କରିଛନ୍ତି, କଥାବାର୍ତ୍ତା ଚାଲିଛି। ହେ ଅକର୍ମ କର୍ମ ଦାୟକ ମହାମୃତ୍ୟୁଞ୍ଜୟ ମହାଯୋଗୀ ମହେଶ୍ୱର ବାବା ଗ୍ରାମେଶ୍ୱର, ସମସ୍ତ ଶ୍ରଦ୍ଧାଳୁ ଭକ୍ତଗଣଙ୍କର ବିଶ୍ୱର ମହାମାରୀ କରୋନାରୁ ଆରୋଗ୍ୟ ଲାଭ କରନ୍ତୁ, ଏହା ହିଁ ମୁଁ ବାବା ରାମେଶ୍ୱରଙ୍କ ନିକଟରେ ଜଣାଉଅଛି। ଦୀପକ କୁମାର ମହାନ୍ତି, ଆଉ ଏତିକି ପ୍ରାର୍ଥନା କରିବି ବାବା ରାମେଶ୍ୱର ବଜରଙ୍ଗ ବାଲିକୁ ଏତିକି ପ୍ରାର୍ଥନା କରିବି, କରୋନାକୁ ସମସ୍ତ କରୋନାରୁ ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ। ଆଉ ଭବିଷ୍ୟତରେ ଏଇ ଯେଉଁ ଯଜ୍ଞ ଅନୁଷ୍ଠାନର ତୁରନ୍ତ ଉନ୍ନତି ହେଉ, ସକଳ ଓଡ଼ିଶାବାସୀଙ୍କର ଭାରତବର୍ଷର କରୋନାରୁ ମୁକ୍ତି। ଆପଣଙ୍କର ଏହି ମନୋବାଞ୍ଛା ଏହି ମନସ୍କାମନା ପ୍ରଭୁ ହିଁ ପୂରଣ କରନ୍ତୁ, ଏ ଇଏ ଗଣମାଧ୍ୟମର କାମନା ଆଉ ପ୍ରଭୁଙ୍କ ପାଖରେ ବି ଗୁହାରି। ଧନ୍ୟବାଦ। ଦିଲୀପ କୁମାର ମହାନ୍ତି, ନବସିବାୟ ସନ୍ତାୟ କାରଣତ୍ରୟ ହେ ତେ ନିବେଦୟମିଚାତ୍ମନ ଗତିସ୍ତଙ୍କ ରମେଶ୍ୱର। କ'ଣ କହିବି, ଆଜି ଚାଲିଛି ଆପଣଙ୍କର ଆପଣଙ୍କ ରାଜ୍ୟରେ ଆପଣଙ୍କ ଦେଶରେ ଆପଣଙ୍କ ଗାଁରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। କ'ଣ ମାଗିବେ ଠାକୁରଙ୍କୁ? ସବୁ ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ବର୍ତ୍ତମାନ ଚାଲିଛି ମହାମାରୀ ବି କରୋନା, ସବୁ ଏ ବିଶ୍ୱର କେମିତି କରୋନା ଦୂର ହଉ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ। ଆଉ କ'ଣ ମାଗିବୁ? ଆଉ କ'ଣ ମାଗିବୁ, ସବୁ ଏମିତି ତାଙ୍କ ନୀଳା ଚାଲିଥାଉ, ଏମିତି ଜନଜନା କ'ଣ ହଉ। ଏ ବିଷୟରେ ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି, ୟାର କାରଣ କାହିଁ କରୁଛନ୍ତି? ବିଶ୍ୱର ମଙ୍ଗଳ ପାଇଁ ଏମିତି କରିବେ ନା ବନ୍ଦ ରଖିବେ? ସେମିତି ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛାରେ ସଂସାର ଚାଲିଛି, ପ୍ରଭୁଙ୍କ ଇଚ୍ଛାରେ ଆପଣ କରୁଛନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା। କରୋନା ଲାଗି ଆଉ କ'ଣ ମାଗିବେ କୁହନ୍ତୁ? ଏ କରୋନା ଖାଲି ଆସିବନି ନା ଅନ୍ୟ କୌଣସି ମହାମାରୀ ଆସିବ, ସାରା ବିଶ୍ୱ ପାଇଁ ମାଗୁଛନ୍ତି ବିଶ୍ୱଶାନ୍ତି ମହାଯଜ୍ଞ। ତେଣୁ ପ୍ରଭୁ ଆପଣଙ୍କର ଏଇ ଗୁହାରୀ ଏଇ ଡାକ ହିଁ ଶୁଣନ୍ତୁ, ସବୁ ପ୍ରଭୁଙ୍କ ଏଇ ସାରା ପୃଥିବୀରେ ଏଇଭଳି ମହାମାରୀ ଆଉ ନ ଆସୁ, ଆଉ ଲୋକମାନେ ଶାନ୍ତିରେ ରୁହନ୍ତୁ, ଆଉ ପ୍ରଭୁଙ୍କ ନାମ ହିଁ ନିଅନ୍ତୁ।